ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡର ଅପ୍ରତିଦ୍ୱନ୍ଦ୍ୱୀ ସଭାପତି ଭାବେ ନିର୍ବାଚିତ ହେଲେ 12 ନମ୍ବର ଜୋନ୍ରୁ ନିର୍ବାଚିତ ଡାଇରେକ୍ଟର ରବୀନ୍ଦ୍ର କୁମାର ସାହୁ। ଜିଲ୍ଲାରେ କୃଷି ଓ କୃଷକର ବିକାଶ ପାଇଁ କାର୍ଯ୍ୟ କରି ଆସୁଥିବା ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡରେ ସଭାପତି ପଦବୀ ପାଇଁ 5 ନମ୍ବର ଜୋନ୍ରୁ ଅପ୍ରତିଦ୍ୱନ୍ଦ୍ୱୀ ଡାଇରେକ୍ଟର ଭାବେ ନିର୍ବାଚିତ। ରାଜ୍ୟ ସରକାରଙ୍କଠାରୁ କୃଷକ ରତ୍ନ ସମ୍ମାନପ୍ରାପ୍ତ ଆଦର୍ଶ କୃଷକ ସୂର୍ଯ୍ୟନାରାୟଣ ସାହୁଙ୍କ ସମେତ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚିତ 4 ଜଣ ଡାଇରେକ୍ଟର ସଭାପତି ପଦବୀ ପାଇଁ ଲବିରେ ଥିବାବେଳେ ବାଜି ମାରିନେଲେ ରବୀନ୍ଦ୍ର। ସରକାର କୃଷି ଓ କୃଷକର ଉନ୍ନତି ପାଇଁ ଗୁରୁତ୍ୱ ଦେଉଥିବା କଥା କହୁଥିବା ବେଳେ ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡର ସଭାପତି ପଦବୀ ପାଇଁ ପ୍ରତ୍ୟାଶୀ ଥିବା ରାଜ୍ୟର କୃଷକ ରତ୍ନ ଉପାଧି ପ୍ରାପ୍ତ ଜିଲ୍ଲାର ଆଦର୍ଶ କୃଷକ ସୂର୍ଯ୍ୟନାରାୟଣ ସାହୁଙ୍କୁ ଅଣଦେଖା କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡରେ ନିର୍ବାଚିତ ନୂତନ ସଭାପତି ରବୀନ୍ଦ୍ର କୁମାର ସାହୁ ଏହା ବିଜୁ ଜନତା ଦଳର ବିଜୟ ବୋଲି କହିଛନ୍ତି। ବିଜେଡି ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଓ ଦଳୀୟ ଶୃଙ୍ଖଳାକୁ ସମ୍ମାନ ଜଣାଇ ସଭାପତି ପଦବୀ ପାଇଁ ପ୍ରତ୍ୟାଶୀ ଥିବା କୌଣସି ଡାଇରେକ୍ଟର ନାମାଙ୍କ ପତ୍ର ଦାଖଲ କରିନଥିଲେ, ଫଳରେ ରବୀନ୍ଦ୍ର କୁମାର ସାହୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସଭାପତି ଆସନ ଅଳଙ୍କୃତ କରିଛନ୍ତି। ତା 17/11/2022 ତାରିଖ ଗୁରୁବାର ଦିନ ଅନୁଷ୍ଠିତ ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡର ସଭାପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଦିବସରେ ନିର୍ବାଚିତ ସମସ୍ତ 15 ଜଣ ଡାଇରେକ୍ଟରଙ୍କ ମଧ୍ୟରୁ 13 ଜଣ ଡାଇରେକ୍ଟର ଯୋଗ ଦେଇଥିବା ବେଳେ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁଙ୍କ ସମେତ ବିଜୁ ଜନତା ଦଳର କର୍ମୀ ଓ ସମର୍ଥକମାନେ ଉପସ୍ଥିତ ଥିଲେ। ଆଗକୁ ଦେଖିବାକୁ ରହିଲା ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ସଭାପତି ରବୀନ୍ଦ୍ର କୁମାର ସାହୁ ଶିଳ୍ପବିହୀନ କୃଷି ଉପରେ ନିର୍ଭରଶୀଳ ନୟାଗଡ଼ ଜିଲ୍ଲାର କୃଷି ଏବଂ କୃଷକର ଉନ୍ନତି ତଥା ସାମାଜିକ ଓ ଆର୍ଥିକ ବିକାଶ ପାଇଁ କି ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।